गुली ହୁଁ कौन हो फिस्ट ହଁ ଆଜି ପାଗଟା ଭଲ ଦେଇଥିଲା ତ ଭାବିଲା ଗୋଟେ ଫିଷ୍ଟ କରିଦବା ଆଉ। कौन चिकेन ହଁ ଚିକେନ ଭାତ ଫିଷ୍ଟ କରିଦବା ଟିକେ ଆଉ तो सांग को गला निन ସାଙ୍ଗ ଯାଇଛନ୍ତି ତାଙ୍କ ଜିନିଷ ପତ୍ର ସବୁ ଆଣିବାକୁ ରୋଷେଇ କେମିତି ହବ ଥାଳି କଂସା ବାସନ ନେଇକି ଆସନ୍ତୁ। ଆଉ ବର୍ଷାରେ କିଛି କରିହବନି ନା କିଛି କରିହବନି ଯାହା ଧାନ କରିବ ତ ନିଜେ କର। ହଁ କଣ ଜଲ୍ଦି କାଟି ପାରୁନି କଣ ଟିକେ ବାଣ୍ଡ ପିଡ଼ିଆ କାଇଁ କିଡ଼ା କାଇଁ ଅଦା ପଡିବ ପିଆଜ କାଟିବି କୋଉଥିରେ ଧରିକି ଅଦା ମୁଁ ସେଇ କେତେ ପକେଇବା अदा सब जा पड़ियो ହେଇ ହାଁ अदा सब जा पड़ियो ଏଇଟାରେ ପକେଇଦବା ହେଇ ବୋକା ए हाउडा ଏ ରହ ତ ନାଇଁ ମୁଁ କାଟିବି କୋଉଥିରେ अबे तते कहली पीड़ाटा आणे काटिया କାଠିଏ ପିଢା ଆଣିବି ତତେ କଣ ଏତେ କୁଆଉଛି ତୋ ମାଣ୍ଡ ଶୁଭୁନି ତୁ ତାଲା ମାଣ୍ଡ ସେଗୁଡା ତ କହିଥିଲେ ମୁଁ ନେଇଯାଇଥିଲି ଆଗରୁ କୋଉଠି ତୁ ମାଇବାକୁ କୋଉଠି ଆଣିବୁ ଯାଇଥିଲି ବର୍ତ୍ତମାନ ଆମର ଏଇନା ପିଆଜ ଛଡା ହଉଛି ମସଲା ଫସଲା ରେଡି ହବ। के जण फिस्ट 3 ଜଣ ଭାଇ 3 जण ପାଇଁ फिस्ट इन न आइले ହଁ 3 ଜଣ ଫିଷ୍ଟ କରିବା ଆଜି ଗୋଟେ ଆଜଗାଜ କରିବା ନେ ପଟାଇ ଦିଅନ୍ତୁ ପଟାଇଲା କାଟନ୍ତୁ ବର୍ଷକୁ ଥରେ ଭେଟ ହଉଛି ନା ଫିଷ୍ଟ ଟା କରିଦବା ଆଉ ନା କଣ क्या बोलती है ଯେନ ତାର ଚାଙ୍ଗଳାବାଦ ଯିବ ସେ ତାର ତଦଗେଇପୁର ଯିବ ଆଉ ମୁଁ କୋଉ ପୁର ଯିବି मुसाई कौन कहूनु କଣ କହୁନ ଓ ୟୁଟ୍ୟୁବର ଭାଇ କଣ କହୁନ से कुआड दियो ସେ ଯିବ ତଦଗେଇପୁର ତଦଗେଇପୁର ଆଉ ତମେ କୁଆ ଯିବ ଜାଙ୍ଗଲା ଅଛି ଜାଙ୍ଗଳାବାଦ ଆଉ ମୁଁ କୋଉଠି ଯିବି ପିଆଜ କେମିତି କଟା ହଉଛି ଦେଖେ ଫାଳ ଫାଳ କରି କାଟୁନି ଗ୍ରାଇଣ୍ଡିଙ୍ଗ ହବ गांडी का पियाज होबे ଆଉ पियाज ପିଆଜ के नाई पियाज गांडी हो गेंदा जानी तू पियाज गांडी गेले गेंदा गेंदाली नाही हो पियाज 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 भजा होबे ହଁ ମୁଁ पियाज भजा हो पियाज गांडी ମାଗେ ପେଟରେ ପୁରେଇ ଦେଇ ମାଗେ ଚିଲିଆ ଛଡେଇ ଦେଇ ମାଗେ ବାଡି ପାଟି अरे ग्राइंडर करदेले ग्राइंडिंग करदेले से कौन शीघ्र होई जीवो शिखी रह गेंदा रह से ନାଇଁ ଜରାଇ जराई करियो जे सेतरे काई पकुजो जराई कले सेतरे पकाउनी ए पानी टिके ढाल दे पानी ढाल दे अधा ଜରାଇ କଲେ ଡେରି ହବ କିଛି ଡେରି ହବନି କେନ୍ତା ଭଲ ଲାଗିବ ତୁ ଜାଣିଛୁ କଣ ଜଡା ଦେଣ୍ଡା ମୁଁ ସେଇ ତାକୁ ବାଣ୍ଡ ଦବୁ ରୋଷେଇ করে ଛୋଡି ଉଡି କେତେ ସେ ମାଇଆ ଏମିତି କରିବା ସେମିତି କରିବା ବାଣ୍ଡ ସେଇ କରିବା ମୁଁ କଣ ଆଜ୍ଞା ଜାଣିଛି ତୁ ବାଣ୍ଡ କରିବୁ ଛୋଟ ଛୋଟ କରି କାଟିବି ତ ହଁ ହଉ ବାଣ୍ଡ इधर पूरा पियाज ସେମିତି କଟା ହବ अबे सब जा पानी ढाल दे या हाउडा କେମିତି କଟା ହବ କେମିତି ସେମିତି କଟା ହବ ବା ସେମିତି କଟା ହବ ଏମିତି ତ ହଁ ଆଉ ଛୋଟେଇବିନି ହଁ ପକା ହେଇଥିଲେ केन कटा हबो ସେମିତି केन देखल लिए केन कटा हबो न କେମିତି କଟା ହବ କେମିତି କଟା ହବ ସେ ବା ଜଡା ହେଇକି ହବ ସିଏ ଜରାଇ ଛୋଡା ହବ ନିକି ନିକି କାଟି ପଡିବ ମୁଁ ତୋର କଣ ହଉଛି ତୁ ମାଇଆ ଚପା ଛଡା ବାଣ୍ଡ रसुन चुबा छडुनु ରସୁଣ କାଇଁ ଚୋପା ପିଆଜ ଆଗେ ଚୋପା ଛଡେଇ ଚୋପା ଛଡା ଆଗେ ରସୁଣ କଥା ମାରିଲି ତମେ नुआ फिस्ट करतो ता माने ନୂଆ ପିସ୍ ଟା जणा पड़ची आ ହଁ ନୂଆ ଫିଷ୍ଟ କରୁଛୁ ହ୍ୟାଲୋ ଏ କଣ କଣ ହଁ ନେ ନେ ନାଇଁ କୁକୁର ନବନି ଭିତରୁ ନେଇଯିବା घंटा ही गेला अब तम पूरा आगे कयथरे पियाज राको सेडी गला केचुजो ମୁଁ ହେଲି କଣ କଲୁ ଗୁପଚୁପ ବାଲା କମ ଦୋକାନଟା କୋଉଠି ବିଲୁଆ ବୁକିଲେ ଦୋକାନ ବର୍ଷା ପାଗରେ ବିଲୁଆକୁ ଭଲ ଲାଗୁଛି ବିଲୁଆ ବୁକିଲେ ଓଦା ହେଇକି ଯାଇଥିଲେ ଦେଖନ୍ତୁ ଓଦା ଯାଇଥିଲେ ଓଦା ହେଇକି ଯାଇଥିଲେ ଚିକେନ ପାଇଁକା ପାଇକା ଚିକେନ ପାଇଁ ଏତେ ଆଶା ତାଙ୍କର ଖାଇବାର ବର୍ଷାଟା ହଉଛି ବୋଲି କଣ କେମିତି କାଟୁଛୁ ଜଲ୍ଦି କାଟୁଛୁ ନିନ ପୁରା ହିଟ୍ ହେଇଯାଉଛି ସେ ବାଣ୍ଡ ମୁଁ କଣ କରିବି ଦେବ କାଟୁଛି ଦେ ବାଡିଆ ବାଡି ହଉଛନ୍ତି ରସୁଣ ଛଡଉନ ବେ ବାଣ୍ଡ ରସୁଣ ବାଟି ଦବ ନା କଣ ମୁଁ ସେଇ ହଁ ରସୁଣ ବଟା ହବ ଚୋପା ହବ ଛଡେଇବାନି ରସୁଣ ବଟା ହବ ଆଉ ଅଦା ବଟା ହବ ହଁ ଆଉ କିଛି ବଟା ହବନି
ରୋଷେଇ ତାକୁ ଛାଡି ରୋଷେଇ କରିଦେବେ ସେ ବାଟା କେମିତି ରୋଷେଇ କରୁଛି ଦେଖିଆ ପାଠ ଭଲ କିନ୍ତୁ ଯଦି ନ କରିବ ଏଇ ମେଘରେ କରିଦେଇଛି अबे हब्बा सब टेंशन लेने का नहीं क्या बोलती है क्या बोलती है कंपनी ना को क्या मासांगे हूँ पैसा କି ଗୀତ ଆଉ ଟିକେ ହେଲା ଆଉ ଟିକେ କି ଗୀତ आओ जी दगुली ଗୁଲି କଣ କହିବ ପାଠ ଛୋଡୁଛୁ ତୋର ତୋ ମିସ୍ତ୍ରୀ ନା ଆଉ ମୁଁ ଲେବର लेबर ଏଇ ମିସ୍ତ୍ରୀ ପିଆଜ କାଟୁଛି ଲେବର ତାର ଛଡଉଛି ନା ନାଇଁ କହୁନ ତୁ ଯାହା କହିବୁ ନା ଆଉ। ଲେବରକୁ ଶୋଧିଲା ମିସ୍ତ୍ରୀ ନା କଣ ସେଇଆ ଆମର କିଛି କହିବାର ନାହିଁ थोड़ी गई हुई है ଆମେ ରସୁଣ ଛଡେଇବୁ ତମକୁ ପିଆଜ ଛଡୁଥାଅ କାଇଁ ବାଡିଆ ବାଡି ହଉଛ ଦିଟା ଯାକ ଗାଣ୍ଡ କୁଆଡେ ଗଲା ବି ମୁଁ ତ ରସୁଣ କମିଗଲା ଆବେ ମସଲା କଣ କଣ ଆଇଛି ସବୁ मसला सब परफेक्ट है ପକେଟ ଆଇଛି ଆଣିଛି ତୁ ଆଣିଥିଲୁ ନା ଆମେ ଆଣିଥିଲୁ तू कौन मु कौन देखी साइड मसला देखु ଆମେ ଜାଣିଥିଲୁ ପକେଟ ଆଣିଥିଲୁ ଆମେ ତ ନ ଜାଣିଥିଲେ ଭୁଲ ଭାଲ ଆଣିଥାନ୍ତୁ ଆମେ ଭାବୁଛୁ କଣ କହିଲ ଯୋଉ ସିଏ ଆମେ ଯୋଉ ଢେଙ୍କାନାଳିଆ ଷଣ୍ଢ। ନା ଢେଙ୍କାନାଳ ଲୋକ ଜାଣିନି ଯୋଉ ମସଲା ବିଷୟରେ କିଛି ତୁ दुकान दाऊ दे काली को कह देबी ଚିକେନ କରିବାକୁ ଏଇ ମସଲା ଦରକାର ଚିକେନ କରିବା କୋଉ ମସଲା ଦରକାର କହୁଛି ବା ଆରେ ଛୋଟ ଛୁଆ ହେଇଛୁ ଚାଙ୍ଗଲା ବାଜରୁ ଆଇଛି ସେ ଭାଷା ବୁଝିପାରୁନି ସେ ମତେ କହୁଛି ନା ଆମେ मुसाई आउ गोटा उठिए जाओ ସବୁ ଯାକ ପିଆଜ କାଟେ ଅଧ କିଲୋ ଯାକ ପିଆଜ କାଟେ ଇଏ କେମିତି ଗାଣ୍ଡି ଫାଟୁଛି ଏଇ ସେ ଯୋଉ କହିବନି କଣ ଏଇଟା କହିବ ସେ ଯୋଉ କୁହେନି ଯୋଉ ଇନଷ୍ଟାଗ୍ରାମରେ ପୁରା ଟିକଟକ୍ ଆସି ଦେଖିନ ଯୋଉ କଣଟା ସେଇଟା କଣ ହ୍ୟାଲୋ ଗାଇସ୍ ଆପଣ ତ ଏବେ ଦେଖିନଥିବେ ଯୋଉ କହିବନି ହ୍ୟାଲୋ ଗାଇସ୍ ଏଇଟା ହଉଛି ଷଣ୍ଢ गांड फाट जाई हम ହ୍ୟାଲୋ ଗାଇସ୍ ଏଇଟା ହେଲା ପିଆଜ ଆପଣ ତ କେବେ ଦେଖିନଥିବେ ନା ଦେଖିନଥାନ୍ତି ସେଇ ଡାଇଲଗ ମାରୁଛି ସେଇ ଡାଇଲଗ ଅଛି ନା କଣ ଇଏ ମସଲା ଆମେ ଦେଖିନି ଆଉ देखली ना तो ତରକାରୀ ରେଡି ତରକାରୀ ପାଣି ଫାଣି ରେଡି ଖାଲି ଭାତ ଆଉଛି ଲୁଲା ଚୋଦା ଦିଟା ଯାକ ଘର ସେମିତି ଓଳଉଛନ୍ତି ଆଉ ଗୋଟେ ମୁହଁ ନୁଚେଇ ଏଇ ଦେଖ ଦେଖ କେମିତି ହଉଛନ୍ତି ଦେଖ ଲୁଲା ଚୋଦା ଦିଟା ଯାକ ନେନ କୁଆଡେ ପଳେଇଲା ପେଳ କୁଣ୍ଡଉଛି ଦେଖେ ପେଳ କୁଣ୍ଡଉଛି ଏ ଭାତ ଯା ନେନ ନେଇକିଆ ସେ କୁଣ୍ଡଉଥିଲା ହାତ ତରକାରୀଟା ଟିକେ ଢଙ୍କଣଟା ଖୋଲିଲୁ କେମିତିଆ ହେଇଛି ଅସନା ମାରିବ ଢଙ୍କଣଟା ଟିକେ ଖୋଲୁଛି ପୁରା पतर तो कौन नु तुम सही ନିର୍ଭର ତ ହବ ନେନ କଣ ଏମିତି ଭାତ ଆଣିକି ଏମିତି ହଉଛି तो पतर तो ଯିଏ ଯୋଉଟାରେ ଖାଉଛ ଖାଅ ମତେ ସେଥିରେ ବାଡ଼ି ଦିଅ ଥାଳିରେ थाली रे तो खाइबो ନେଇଯା ମୋର ଏଇ ପତ୍ର ପକା ମୋର ପତ୍ର ପକା ମୁଁ ସେ ଥାଳି ନେଇ ହଁ ବାଡ଼ୁନ ଭାତ ଏଇ ଷ୍ଟାର୍ଟିଂ ହେଲା ମୋ କତିରୁ ହେଲା स्टार्टिंग बेली वाली थी की खा भी दे ଗୁଲି ଭିଡେଇକି ଖା दाबी खा ଏବେ ଥାଉ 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 ହବ ହଁ मुझे तो को ମତେ ଅଳ୍ପ ଦେ ମିଶାଇକି ନାଦି ଦିଏ ବାସ୍ ସେତିକି ଥାଉ ସେତିକି ଥାଉ ସେତିକି ଥାଉ ହଁ ସେତିକି ଥାଉ ଆମର ତ ଅଳ୍ପ ଭାତ ଦରକାର ମୁଁ ବେଶୀ ଭାତ ମୁଁ ଖାଇବି ନା ଅଖଣ୍ଡ ଭାତ ଖାଇ ହଉ ଆଉ ଦୁଇଟା ଭାତ ନେଇଯା ଆଉ ପଛରେ ଦେଖ ହେ ନାଇଁ ଆଉରେ ନେଇଯା ପଛରେ ଫିଣି ତୁ ଯିବୁ ଆଣିବାକୁ ଉଠିକି ଯା ଆଉ ଦୁଇଟା ନେଇଯା ଆଉ ଯେ ଦିଅ ପୁରା ଘାଣ୍ଟି ଦେଇଛି ପତ୍ର ମୁଁ ବହୁତ ଖାଇବି ଆଜି ଜୋତା ଗୁରାକ ଖାଲି ଥୁଆ ହେଇଛି ମାଳ ମାଳ ହେଇକି ପିନ୍ଧିବାକୁ କେହି ନାହାନ୍ତି ବାଳ ତରକାରୀ ବାଡ଼ିବ କଣ ଏମିତି କହୁଛ ସେଇଟା ତଳେ ରଖ ନାଇଁ ନାଇଁ ତଳେ ରଖ ନା ଯୋଉ ଆ ଉପରେ ରଖ ଏଇତେ ଥଉନି ତାର ଉପରେ ରଖ କରାଟା ଦବ ଯାଉନି ଏକରକୁ ପାଣି ଗୋଟେ ଜାଗାରେ ତ ରଖିଦେଇଛୁ ଦେଖା ସବୁ ଦେଖେଇବ ଦେଖା ଦେଖି ନାହିଁ ଏଇଠି ପୁରା ଢାଳେ ମଝିରେ ଢାଳି ତାର ମଝିରେ ଢାଳେ କରାଟା ଯେମିତି ହେଲେ ଦବୁ ହେଲା
ସବୁ ଯାଇଛି ଆଉ। 3 ଜଣ କିଲେ ଚିକେନ ଖାଅ। ଖାଅ ମୁଁ ବା ଖାଇବି ଏବେ ଭିଡ଼ିବି ଖା ନେଇକି ଖାଇବି ଖାଇବିନି ଆଗ ଉପାସ ରହିବି କ'ଣ କହୁଛୁ କହିଲୁ ଖାଇବିନି ଆଗ ଉପାସ ରହିବି ମୁଁ ଖାଇବା ଷ୍ଟାର୍ଟିଂ କଲେ ମୋ କତିକି କ୍ୟାମରା ବାସ୍ ସେତିକି ମୋର ସେତିକି କଡ଼େଇଟା ମଝିକି ରଖିଦେ। ମତେ ମତେ ନେଇ ଆସ ତୁ ପଳା ନାଇଁ ମୁଁ ଖାଇଲି ଖାଉନୁ। ନାଇଁ ଠାକୁର ହଁ ହଁ ଓକେ ଓକେ ଖାଅ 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 ସାମାନ ରେଡି କର ହେଇଛି ରେଡି ହେଇଯିବ ଲୁଣ ଠିକ ଅଛି। ସବୁ ଓକେ ଭିଡ଼ି ପକାଅ ଯାଇ ସେ ଫେସ୍ ଆଣ କାଟିବା ଏଇ ଯେ କୋଉଠୁ ଛୁରୀ କୁଆଡେ ପଳେଇ ଯାଇଛି। ନେଇଯାଇଥିଲେ ଛୁରୀ ନେଇଯାଇଛି ଛୁରୀ ନେଇଯାଇଛି। ଛୁରୀ କୁଆଡେ ଯାଇଛି ଛୁରୀ ପଳେଇ ଯାଇଛି ଘରକୁ। ଦେ ପିଠା କରିବାରେ ବର୍ତ୍ତମାନ ପିଆଜ କଟା ହବ। ଦେଖନ୍ତୁ ଛୁରୀଟା ନାହିଁ, ଛୁରୀଟା ପଳେଇ ଯାଇଛି। ତା ଗୋଡ଼ ଥିଲା ପଳେଇ ଯାଇଛି ଆଉ। ଆରେ ବାଃ ତୁ ନଉ ଦଉନୁ ମୁଁ ମନା କରୁଛି ମନା କରୁଛି ତାର ଖାଇଲା। ଲୁଣ ଦରକାର ହଉନି, ନେ ଲୁଣ ଠିକ ହେଇଛି। ମିଶାଇ ନିଅ ଥାଉ ମୁଁ ଖାଇଲା ବେଳେ ଗପେନି ମୁଁ ଖାଇଛି ତାପରେ ଦେଖିବା ଏଇଠି ଏଠି ସଇଲା। ଖାଇସାରିଲା ପରେ ଦେଖାଯିବ। ଦେଖାଯିବ ଏଇ ତରକାରୀଟା କେମିତି ହେଇଛି? ପୁରା ଟେଷ୍ଟ ହେଇଛି ଟେଷ୍ଟ ହେଇଛି? ପୁରା ହେଭି ହେଇଛି କ'ଣ ଟେଷ୍ଟ ହେଇଛି ନା କ'ଣ କହୁଛୁ ଟେଷ୍ଟ ହେଇଛି ତମେ ଜାଣିଛ ତରକାରୀଟା କେମିତି ହେଇଛି। ମୁଁ ରୋଷେଇ କରିଛି, କେମିତି ଲାଗୁଛି କୁହ ଆଗେ। ସିଏ କ'ଣ କହୁଛି କ'ଣ ଟେଷ୍ଟ ହେଇଛି ନା ଟେଷ୍ଟ ହେଇଛି ମୁଁ ଜାଣିପାରୁନି କ'ଣ ମୋତେ କହୁଛୁ ଲୁଣ ନିଅ ମୋ ଲୁଣ ତରକାରୀ ନେଇ ପକେଇ ଦେଇଛି। ନା କହୁନୁ କେମିତି ହେଇଛି ତରକାରୀଟା। କ'ଣ ତୁ ଖାଉଛୁ ଖାଲି, ମୁଁ କିଛି ବୁଝିପାରୁନି। ନେନ କହୁଛି ଖାଇଲା ବେଳେ ଗପିବିନି ମୋର ସରିବନି ଖିଆ ଆଉ ସରିଲେ ଦେଖାଯିବ ଚଲେ ଦେଖାଯିବ। ମୁଁ ସେ କ୍ୟାମେରା ଆଣିକି ସେମିତି ରେକର୍ଡିଂ କରି ଆରମ୍ଭ କର। ତରକାରୀଟା ଭଲ ହେଇଛି ନାହିଁ ଖରାପ ହେଇଛି କହୁନ କିଛି। ମୁଁ ଆଉ ରୋଷେଇ କରିବିନି ନହେଲେ। ଖିଆ ହଉଛି ଖିଆ ସରୁ କ'ଣ ଖାଇଲା ବେଳକୁ କହିବ ନା, ନହେଲେ ମୁଁ କୁକୁରକୁ ନେଇ ଦେଇଦେବି ସବୁ ଯାକ ଖାଇବାକୁ। ଆଉ କହିବ ନା ତରକାରୀଟା କେମିତି ହେଇଛି, ଟେଷ୍ଟ ହେଇଛି କେମିତି। କୁକୁର ଖାଲି କହିବ ଆଉ କୁକୁର ଖାଇଲେ ସାଙ୍ଗେ କହିବ କୁକୁର କହିବ। କୁକୁର ଏତେ ରଖିଛି ନା ଆଉ।